ମିଥୁନ ରାଶି 2020 ମିଥୁନ ରାଶି 2020 ବିଜନେସରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏକେ ମିଥୁନ ରାଶି 2020ର ବ୍ୟକ୍ତିମାନଙ୍କ ପାଇଁକି ବହୁତ ଶୁଭ ଖବର ବି ଅଛି ଆଉ କିଛି ଖରାପ ବି ଅଛି କି ମିଶ୍ରିତ ଫଳ ଏ ବର୍ଷ 2020ରେ ଆପଣମାନେ ପାଇବେ। 2020 ଆପଣଙ୍କର ଆରମ୍ଭରୁ କିଛି 4-5 ମାସ ପର୍ଯ୍ୟନ୍ତ ଏପ୍ରିଲ ମେ ଜୁନ୍ ପରଠୁ ଆପଣଙ୍କୁ ଭଲ ଲାଭ ବି ମିଳିବ। ମେ ଜୁନ୍ ଭିତରେ କିନ୍ତୁ ଆପଣଙ୍କୁ ଭଲ ଯେତେ କାମ କରୁଥିବେ, ଯେମିତି ଆପଣ ଗାଡ଼ି ଆଉ ଉପରକୁ ଉଠୁଛି କି ତଳକୁ ଖସୁଛି ଆପଣ ଜାଣିପାରୁ ନଥିବେ, ସେଇ ଟାଇପ୍ର ଅବସ୍ଥାରେ ଆପଣ ରହିବେ। ଆପଣ କାମ କରୁଥିବେ ଇନକ୍ରିଜମେଣ୍ଟ ହେଉନଥିବ, ଆପଣ ଯାଉଥିବେ ଏଇ କାମ କରିବା ପାଇଁ କିଛି କାମ ଆପଣଙ୍କୁ ମିଳୁନଥିବ। 2020 ଏଇଟା ଆମର ମେ ଜୁନ୍ ପର୍ଯ୍ୟନ୍ତ ଏମିତି ହେଇପାରିବ, ଉତ୍ଥାନ ପତନ ଆପଣଙ୍କ ଜୀବନରେ ରହିପାରେ। ତାପରେ ଆପଣଙ୍କୁ ଭଲ ଭଲ ତାପରେ ଆପଣ ଭଲ କାମ ବି ମିଳିପାରେ। ଯେଉଁମାନେ ପ୍ରୋଜେକ୍ଟ ପାଇଁକି କାମ ପ୍ଲାନିଂ କରୁଛନ୍ତି, ସେ ବିଜନେସ୍ ପ୍ରୋଜେକ୍ଟ ହେଉ କିମ୍ବା ଟେକ୍ନିକାଲ୍ ପ୍ରୋଜେକ୍ଟ ହେଉ, ଘର କରିବା ଏବଂ ପୋଲ ନିର୍ମାଣ କରିବା କି ମ୍ୟାରେଜ୍ ପ୍ଲାନିଂ, ଏମିତି କିଛି ବି ପ୍ଲାନିଂ କରୁଛନ୍ତି, ଆପଣଙ୍କ ଏ ବର୍ଷ ଆରମ୍ଭରୁ ପ୍ଲାନିଂଟା ପକ୍କା ହେଇଯିବ, କିନ୍ତୁ ତାକୁ କାମ କରିବା ତରିକା ଯେ ସକ୍ସେସ୍ ପାଇବେ ସିଏ ହେଉଛି ମେ ଜୁନ୍ ପରଠୁ ସକ୍ସେସ୍ ପାଇବେ, କିନ୍ତୁ ପ୍ଲାନିଂଟା ଏ ବର୍ଷ ସଫଳତା ରହିବ। ଆଉ ଯେଉଁମାନେ ପ୍ରେମ କରୁଥିଲେ, ସେ ପ୍ରେମ ମିଥୁନ ରାଶିର ପ୍ରେମ ସମ୍ପର୍କ ପାଇଁକି ଟିକେ ଏ ବର୍ଷ ଟିକେ ଖରାପ ବି ଅଛି କି ନା ପ୍ରେମ ସମ୍ପର୍କରେ ଆପଣ ଧୋକା ଖାଇପାରନ୍ତି, ଆପଣ ଲାଇଫ୍ ପାର୍ଟନର ଆପଣଙ୍କୁ ଛାଡ଼ି ଯାଇପାରନ୍ତି। ଏମିତି ପ୍ରାୟତଃ 69% ବି ଏ ବର୍ଷ ଚାନ୍ସ ଅଛି ଧୋକା ଖାଇବାରେ। ତେଣୁକରି ପ୍ରେମରୁ ଟିକେ ଦୂରେଇ ରୁହନ୍ତୁ। ଯେଉଁମାନେ ଚାକିରି କରୁଛନ୍ତି ସରକାରୀ କିମ୍ବା ପ୍ରାଇଭେଟରେ ସେକ୍ଟରରେ, ସେମାନଙ୍କ ପାଇଁକି 2020 ବିଗତ ଜାନୁଆରୀଠୁ ଆରମ୍ଭ କରିକି ମେ ପର୍ଯ୍ୟନ୍ତ ଭଲ ରେଜଲ୍ଟ ନ ଦେଇପାରେ, କିନ୍ତୁ ତାପରେ ଆପଣଙ୍କୁ ବହୁତ ଉଞ୍ଚା ସ୍ଥାନକୁ ନେଇପାରେ, ଆପଣଙ୍କୁ କେଉଁଠି ସକ୍ସେସ୍ ବି ଦେଇପାରେ, ଫଳେଇ ବି ହେଇପାରେ। ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ କାମ କରୁଥିବେ, ବେସିକାଲି ସର୍ଜନ ଡିପାର୍ଟମେଣ୍ଟରେ, ସେମାନଙ୍କୁ ବହୁତ ଏ ବର୍ଷ ଲାଭ ମିଳିବାକୁ ଯାଉଛି। ସେମାନେ ବହୁତ କାମରେ ସକ୍ସେସ୍ ହେବେ, ପ୍ରସନ୍ନତା ବି ରହିବେ, ଲୋକ ସେମାନଙ୍କୁ ଅଧିକା ରେସପେକ୍ଟ ବି ଦେବେ। ଆଉ ଯେଉଁମାନେ ଟେକ୍ନିକାଲ ପାଠ ପଢ଼ୁଛନ୍ତି କିମ୍ବା ଟେକ୍ନିକାଲ ଇଞ୍ଜିନିୟରିଂ ସଂସ୍ଥାରେ କାମ କରୁଛନ୍ତି, ସେମାନଙ୍କୁ ଭଲ ଏ ବର୍ଷ ଲାଭ ମିଳିବାର ଅଛି। କାହିଁକିନା ଏ ବର୍ଷ ପ୍ରୋଜେକ୍ଟ ହେଉଛି ନା, ଟେକ୍ନିକାଲ ପ୍ରୋଜେକ୍ଟ, ତେଣୁକରି ଜୁନ୍ ପରଠୁ ତାଙ୍କର ଲାଇଫ୍ଟା ପୁରା ଝିଙ୍ଗାଡାଲା, ମାନେ ପୁରା ଲାଇଫ୍ଟା ଆଗ ଗତିରେ ଚାଲିବ। ଯେଉଁମାନେ ଅବିବାହିତା ଅଛନ୍ତି, ସେମାନେ ଏ ବର୍ଷ ମ୍ୟାରେଜ୍ ପ୍ଲାନିଂ କରିପାରିବେ, ମ୍ୟାରେଜ୍ ବି କରିପାରନ୍ତି। ଆଉ ଲାଇଫ୍ ପାର୍ଟନର ଅବଶ୍ୟ 73% ଭଲ ନ ହେଇପାରେ, କିନ୍ତୁ ଅବଶିଷ୍ଟ ଭଲ ରହିବେ, ଅବଶିଷ୍ଟ ପରସେଣ୍ଟ ଭଲ ଲାଇଫ୍ ପାର୍ଟନର ମିଳିବାର ଚାନ୍ସେସ୍ ରହୁଛି। ପଢ଼ା କ୍ଷେତ୍ରରେ କାହିଁକିନା ଏ ବର୍ଷ ବହୁତ ମାନେ ଜ୍ଞାନ ତାଙ୍କ ସ୍ଥାନରେ ରହୁଛନ୍ତି, ତେଣୁକରି ପଢ଼ାପଢ଼ି କ୍ଷେତ୍ରରେ ଏ ବର୍ଷ ବହୁତ ଭଲ ରେଜଲ୍ଟ କରିବେ ପିଲାମାନେ। ଆଉ ବେସିକାଲି ଆମର ଯେଉଁମାନେ MBA କରୁଛନ୍ତି, MBA ପାଇଁକି ଟିକେ ବେକାରୀ ସମସ୍ୟାର ଟିକେ ସାମ୍ନା କରିବାକୁ ପଡ଼ିବ ମିଥୁନ ରାଶି। ଆଉ ଯେଉଁମାନେ ଆଗାମୀ ଦିନରେ ଯେଉଁ ପ୍ଲାନ୍ କରୁଥିବେ ବ୍ୟବସାୟୀ ମାନେ, ନୂଆ ପ୍ରୋଜେକ୍ଟ, ନୂଆ ଡିଲିଂ, ନୂଆ ପାର୍ଟନରସିପ୍ ବିଜନେସ୍ ଠାରୁ ଟିକେ ଆପଣ ଟିକେ ଦୂରେଇ ରୁହନ୍ତୁ, କାହିଁକିନା ପାର୍ଟନରସିପ୍ରେ ଏ ବର୍ଷ ଆପଣଙ୍କୁ ଧୋକା ମିଳିବାରେ ଚାନ୍ସ ବି ରହୁଛି। ତେଣୁକରି ସେଠୁ ଦୂରରେ ରହିଲେ ଆପଣଙ୍କୁ ଭଲ। ଆଉ ଯେଉଁମାନେ ଭଉଣୀମାନେ ଯେଉଁମାନେ ଗର୍ଭବତୀ ଅଛନ୍ତି କିମ୍ବା ସନ୍ତାନ ସନ୍ତତିତା ସେମାନଙ୍କୁ ହେଉନଥିଲା, ସେମାନେ ଏ ବର୍ଷ ଭଲ ସନ୍ତାନ ବି ଜନ୍ମ ଦେଇପାରନ୍ତି। ଆଉ ସୁନା ଅଳଙ୍କାର ବି ମହିଳାମାନେ ଏ ବର୍ଷ କ୍ରୟ ବି କରିପାରନ୍ତି ମିଥୁନ ରାଶିର। ଆଉ ଯେଉଁ ମହିଳା ଆମର ବୈଷୟିକ ଶିକ୍ଷାନୁଷ୍ଠାନରେ ଚାକିରି କରୁଛନ୍ତି, ସେମାନେ ବି ପ୍ରମୋସନ୍ ମିଳିପାରେ। 2020 ପ୍ରାୟତଃ ମିଶ୍ରିତ ଫଳ ଦେଉଛି ଏଇଠି। ଦୂର କରିବା ପାଇଁକି ତ୍ରିମୁଖୀ
ବୁଧଙ୍କ ମୂର୍ତ୍ତି ତାକୁ ଆଣିକି ଘରେ ରଖନ୍ତୁ, ଆପଣ 100% ରେଜଲ୍ଟ ପାଇବେ। ଆପଣ ଘରେ ଚେଞ୍ଜ ହେବ, ଆପଣ ବ୍ୟବସାୟ ସ୍ଥଳରେ ବି ରଖିପାଇଲେ ବି ଅଧିକ ଧନ ଗମନ କରିପାରିବେ, ଶାନ୍ତି ରହିବ ବ୍ୟବସାୟ ବହୁତ ଆଗକୁ ବଢ଼ିବ। ତେଣୁକରି ତ୍ରିମୁଖୀ ବୁଧଙ୍କ ମୂର୍ତ୍ତି ଆଣିକି ରଖିଲେ ଆପଣ ପରିବାର ଶାନ୍ତି, ଘର ଶାନ୍ତି, ବ୍ୟବସାୟ ଶାନ୍ତି, କାର୍ଯ୍ୟାନୁଷ୍ଠାନ ଶାନ୍ତି, ସବୁକିଛି ଭଲ ରହିବ। ରହୁଛି।